ସାର୍ କେହି ଜଣେ ଆପଣଙ୍କୁ ଦେଖା କରିବାକୁ ଆସିଛନ୍ତି। ଆରେ ଅଭିଭାବକମାନଙ୍କର ଦେଖା କରିବାର ସମୟ ଏଇଟା ନୁହେଁ ବୋଲି ତମେ କ'ଣ ଜାଣିନ? ଆଚ୍ଛା ତାକୁ ନୋଟିସ୍ ବୋର୍ଡ଼ଟା ଦେଖେଇ ଦିଅ। ନା ସାର୍ ସିଏ ଅଭିଭାବକ ନୁହନ୍ତି। ତେବେ କ'ଣ କେହି ଜଣେ ଛାତ୍ର? ସାର୍ କେବେ ସେ ଛାତ୍ର ହେଇନଥିବେ, ତାଙ୍କ ମୋର ଦାଢ଼ି ଅଛି। ଅଭିଭାବକ ନୁହନ୍ତି, ଛାତ୍ର ନୁହନ୍ତି, ତେବେ ସେ କିଏ? ସାର୍ ଖାଲି କହିଲେ ସିଏ ବ୍ରହ୍ମାନନ୍ଦ। ବ୍ରହ୍ମାନନ୍ଦ? ଆଚ୍ଛା ସେ ଦେଖିବ କେମିତି? ବୁଦ୍ଧିଆ ନା ବୋକାଳିଆ? ନା ସାର୍ ସିଏ ଭାରି ଚାଲାକ ଭଳି ଜଣାପଡ଼ୁଛନ୍ତି। ଠିକ୍ ଅଛି, ତାଙ୍କୁ ଭିତରକୁ ଆସିବାକୁ କୁହ। ଆଜ୍ଞା। କେମିତି ଅଛନ୍ତି ସାର୍? କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି? ସେବା କ'ଣ ସାର୍ କରିବେ? ମୁଁ ବ୍ରହ୍ମାନନ୍ଦ ଖଟେଇ ଚିହ୍ନି ପାରୁଛନ୍ତି? ନା। ହଁ, ଅବଶ୍ୟ ଚେହେରାରେ ମୋତେ ଚିହ୍ନିବା ଟିକେ ସମ୍ଭବ ନୁହଁ, ତେବେ ଆପଣଙ୍କ ସ୍କୁଲ ରେକର୍ଡରେ ମୋ ନାଁ ଅଛି। ମୁଁ ବ୍ରହ୍ମାନନ୍ଦ ଖଟେଇ ଥାଇପାରେ। ମିଷ୍ଟର ପ୍ରିନ୍ସିପାଲ, ମୁଁ ଏ ସ୍କୁଲର ଜଣେ ପୁରାତନ ଛାତ୍ର, ବୁଝିଲେ? 15 ବର୍ଷ ପୂର୍ବେ ମୁଁ ଏ ସ୍କୁଲରେ ପଢୁଥିଲି। ଓ, ତମେ ଆମ ସ୍କୁଲରେ ପଢୁଥିଲ? ଆଚ୍ଛା, ତମର ଆସିବାର ଉଦ୍ଦେଶ୍ୟ କ'ଣ? ସାର୍ଟିଫିକେଟ୍ ନେବା ପାଇଁ? ନା ନା ନା, ଲଜ୍ଜା। ସେଥିରୁ ଗୋଟେ ମୋ ପାଖରେ ଅଛି, ଆଉ ଗୋଟେ କ'ଣ ହବ? ମୁଁ ସେଥିପାଇଁ ଏଠିକି ଆସିନାହିଁ। ତେବେ ଦେଖନ୍ତୁ ସାର୍, ମୋତେ ପଢ଼ିବା ପାଇଁ ମୋ ଠାରୁ ଆପଣ ଯେଉଁ ସ୍କୁଲ ଫିସ୍ ନେଇଥିଲେ, ମୁଁ ତାକୁ ଫେରସ୍ତ ନେବା ପାଇଁ ଆସିଛି। କହିଲ କ'ଣ କହିଲ ତମେ? ସ୍କୁଲ ଫିସ୍ ଫେରସ୍ତ ନେବା ପାଇଁ ଆସିଛ? ରାଇଟ୍। ଅବଶ୍ୟ ଯଦି ମୁଁ ଜଣେ ଧନୀ ଲୋକ ହେଇଥାନ୍ତି, ମୋର ଏ ପଇସାର ଆବଶ୍ୟକତା ନଥାନ୍ତା, କିନ୍ତୁ ସାର୍ ମୁଁ ତା ନୁହଁ। ମୋର ଏବେ ପଇସାର ବହୁତ ଆବଶ୍ୟକତା ଅଛି, ବୁଝିଲେ? ପଇସା ପାରନ୍ତୁ। ମୁଁ ଭାବୁଛି ମୋର ବୋଧେ କିଛି ବୁଝିବାର ଭୁଲ ରହୁଛି। ଏଥିରେ ବୁଝିବାର କ'ଣ ଅଛି ସାର୍? ମୁଁ ତ ଅତି ସିମ୍ପଲ ଭାବରେ କହୁଛି, ମୁଁ ଦେଇଥିବା ପଇସା ମୋତେ ଫେରସ୍ତ ଦିଅନ୍ତୁ, ବାସ୍। କିନ୍ତୁ କାହିଁକି? କାରଣ ମୁଁ ଦେଇଥିବା ପଇସାର ମୂଲ୍ୟ ମୁଁ ପାଇନି, ସେଇଥିପାଇଁ। ଆପଣ ଦେଇଥିବା କାଗଜ ଅନୁସାରେ ମୁଁ ଗୋଟିଏ ଶିକ୍ଷିତ ବ୍ୟକ୍ତି, କିନ୍ତୁ ପ୍ରକୃତ ପକ୍ଷେ ସେଟା ନୁହଁ। କିନ୍ତୁ ମୋ ଜୀବନ କାଳ ଭିତରେ ଏମିତି ଆବସର୍ଡ ଆଇଡ଼ିଆ ମୁଁ କେବେ ଦେଖିନି। ଆବସର୍ଡ ଆଇଡ଼ିଆ? ରିଏଲି? ସାର୍ ମୋ ମତରେ ଏଇଟା ଅତି ଗୋଟିଏ ସୁନ୍ଦର ଆଇଡ଼ିଆ। ଅବଶ୍ୟ ଏଭଳି ଆଇଡ଼ିଆ ମୋ ମୁଣ୍ଡକୁ ଜୁଟୁ ନଥିଲା, କାରଣ ମୁଁ ଏ ସ୍କୁଲରୁ ଏମିତି ଶିକ୍ଷା ଲାଭ କରିଛି ଯାହାଦ୍ୱାରା ମୁଁ ଗୋଟେ ଅଯୋଗ୍ୟ ଅପଦାର୍ଥ ହେଇଯାଇଛି, ବୁଝିଲେ? ଏ ଚମତ୍କାର ଆଇଡ଼ିଆ ମୋର ଜଣେ ଅତି ପ୍ରିୟ ବନ୍ଧୁ ଅଭିନାଶ ଏଇ କିଛି ସମୟ ପୂର୍ବରୁ ଦେଇକି ମୋତେ ଗଲା। ଏ ଆଇଡ଼ିଆ ତମର ବନ୍ଧୁ ତମକୁ ଦେଇଛନ୍ତି? ୟେସ୍। ଆଜି ମୋ ବସ୍ ମୋତେ ଚାକିରିରୁ ତଡ଼ିଦେଲା। ମୁଁ ଯେତେବେଳେ ମୋ ଚାକିରିରୁ ତଡ଼ା ଖାଇକି ରାସ୍ତାକୁ ଓହ୍ଲେଇ ଆସିଲି, ସେତେବେଳେ ଅବିନାଶ ବେ ଅବିନାଶ, ଏତେ ବ୍ୟସ୍ତ ହେଇ ତୁ କୁଆଡ଼େ ଯାଉଛୁ? আবে স্টক মার্কেট যাଉଛି ମୁଁ। ଷ୍ଟକ୍ ମାର୍କେଟ କ'ଣ? আবে ତୁ ଷ୍ଟକ୍ ମାର୍କେଟ କ'ଣ ଜାଣିନୁ? କିନ୍ତୁ ଏତିକି ଜାଣିଥା, ଆଜି ଯେଉଁ ଡଲାର ହିସାବରେ ମୋ ରୁପିସ୍ର ପ୍ରାଇସ୍ଟା ଆଜି ବଢ଼ିଯାଇଛି। ବେ ଡଲାର ବଢ଼ିଲେ ତୋର ରୁପିଜ୍ ପ୍ରାଇସ୍ଟା କେମିତି ବଢ଼ୁଛି ମୋତେ ଟିକେ ବୁଝେଇ କହିଲୁ। ଆବେ ଏତେ କଥା କହିବାକୁ ମୋ ପାଖରେ ଆଉ ସମୟ ନାହିଁ, ମୁଁ ଟିକେ ବ୍ୟସ୍ତ ଅଛି, ହେଲା? ମୁଁ ଯାଉଛି ଏବେ। ବେ ଟିକେ ଭାଇ ଟିକେ ରହ, ମୁଁ ବୁଝେଇ କ'ଣ ଟିକେ କହ, ଟିକେ ମୋତେ କହିଲୁ ମୋତେ। ଆବେ ତୁ ଯଦି ଏତିକି ଜାଣିନୁ ସେୟାର କ'ଣ, ଡଲାର କ'ଣ, ପ୍ରାଇସ୍ ରୁପିଜ୍ କ'ଣ, ତୁ ଗୋଟେ କାମ କର, ଯେଉଁ ସ୍କୁଲର ପାଠ ପଢ଼ୁଥିଲୁ ସେ ସ୍କୁଲକୁ ଯା, ସେ ମାଷ୍ଟରକୁ କହିବୁ ତ ପଇସା ସବୁ ଫେରେଇ ଦେବ, ଯା। ଆଚ୍ଛା ହଉ ଠିକ୍ ଅଛି, ମୁଁ ଏବେ ଯାଉଛି। ମତେ ଲାଗୁଛି ତମେ ଏଠିକି ମଜା କରିବାକୁ ଆସିଛ। କ'ଣ କହିଲେ? ନାଇଁ କ'ଣ କହିଲେ? ମୁଁ ମଜା କରୁଛି? ଦେଖନ୍ତୁ ସାର୍, ମୋ ଲାଇଫ୍ରେ ମୁଁ ୟାଠୁ ଅଧିକ ସିରିୟସ୍ କେବେ ହେଇନି। ମୋର ଦାବି ଯଦି ଆପଣ ନ ଶୁଣନ୍ତି, ମୁଁ ସିଧାଠୁ ଶିକ୍ଷା ମନ୍ତ୍ରୀ ପାଖକୁ ଯିବି ଏବଂ କହିବି ଯେ ମୋଠୁ ପଇସା ନେଇ ଆପଣ ମୋତେ କିଛି ପଢ଼ାଇ ନାହାନ୍ତି, ଯାହାଦ୍ୱାରା ମୁଁ ଗୋଟେ ଅଯୋଗ୍ୟ ଅପଦାର୍ଥ ହେଇଯାଇଛି। ମଜା କରୁଛି। ଆଚ୍ଛା, ତମେ କାହିଁକି ଭାବୁଛ ତମେ କିଛି କରିପାରିବନି ବୋଲି? ନିଜକୁ ଏତେ ଅଯୋଗ୍ୟ ବୋଲି କାହିଁକି ଭାବୁଛ? କେବଳ ମୁଁ ନୁହଁ, ମୋତେ ସବୁ ସେୟା କହୁଛନ୍ତି। ମୁଁ ଗୋଟେ ଅଯୋଗ୍ୟ ଅପଦାର୍ଥ, ଯେଉଁଠି ବି ଚାକିରି କରୁଛି ମୁଁ ତିଷ୍ଠି ପାରୁନି। ଯଦି ଆପଣଙ୍କର ବିଲିଭ୍ ହେଉନି, ଗୋଟେ କାମ କରନ୍ତୁ,
ଆପଣ ମୋତେ ପରୀକ୍ଷା କରାନ୍ତୁ। ବାକି ଶିକ୍ଷକଙ୍କୁ ଡାକି ଆପଣ ମଧ୍ୟ ପରୀକ୍ଷା କରିପାରିବେ। କରନ୍ତୁ, ପରୀକ୍ଷା କରନ୍ତୁ। କି ଅବାନ୍ତର କଥା! ତମେ କ'ଣ ଆଉ ଥରେ ପରୀକ୍ଷା ଦେବା ପାଇଁ ଚାହୁଁଛ? ହଁ, ୟେସ୍, ସେ ଅଧିକାର ମୋର ଅଛି। ଓକେ, ମୋତେ ଟିକେ ମୋ ଷ୍ଟାଫ୍ ମାନଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ। ତମେ ଯାଅ, ଗଲ ଟିକେ ବାହାରେ ଅପେକ୍ଷା କର। ଠିକ୍ ଅଛି, କିନ୍ତୁ ଜଲ୍ଦି। ହଁ ଶୁଣ, ସବୁ ଟିଚର ମାନଙ୍କୁ କମନ ରୁମକୁ ଆସିବାକୁ କୁହ। ତାଙ୍କ ସହିତ ମୋର ଗୋଟେ ଜରୁରୀ ମିଟିଂ ଅଛି। ଆଜ୍ଞା। ଆଚ୍ଛା, ସେ ତାର ପ୍ରାପ୍ୟ ସରଳ ସୁଧରେ ନବ ନା ଚକ୍ରବର୍ତ୍ତୀ ସୁଧରେ ନବାକୁ ଚାହୁଁଛି? Let me complain. Sir, this case is genuine. The law of conservation of energy provides that. କିନ୍ତୁ ମାନବ ସଭ୍ୟତାର ଇତିହାସରେ ଏଭଳି ସମସ୍ୟା ଉଲ୍ଲେଖ ନାହିଁ। Let me complain. ଆଚ୍ଛା, ସେ ଯାହା ହଉନା କାହିଁକି ସେ ଏବେ ଅବସ୍ଥାନ କରୁଛି କୋଉଠି? ସେ ଏବେ ବାହାରେ ଅପେକ୍ଷା କରିଛି। ସେ ପୁଣି ଥରେ ପରୀକ୍ଷା ଦେଇ ପ୍ରମାଣ କରିବାକୁ ଚାହେଁ ଯେ ସେ ସ୍କୁଲରୁ କୌଣସି ଶିକ୍ଷା ଲାଭ કરે। ପୁଣି ଥରେ ପରୀକ୍ଷା ଦେବ? Friends, ସେ ପୁଣି ଥରେ ପରୀକ୍ଷା ଦେଲେ ଆମର କିଛି କ୍ଷତି ହେଇଯିବନି, କିନ୍ତୁ ପରୀକ୍ଷାରେ ଯଦି ସେ ଫେଲ ହେଇଯାଏ ତାହେଲେ ସେ ଜିତିଯିବ ଏବଂ କାଲି ତାପରେ ଆଉ 2 ଜଣ ଆସି ଦାବି କରିବେ। ସେତେବେଳେ କି ପ୍ରକାର ସ୍ଥିତି ଉପୁଜିବ ଚିନ୍ତା କରିପାରୁଛନ୍ତି ତ? ଆମ ସ୍କୁଲର ଶିକ୍ଷାଦାନ ପ୍ରଣାଳୀ ତ୍ରୁଟିପୂର୍ଣ୍ଣ ବୋଲି ପ୍ରଚାର ହେଇଯିବ। ହେଲେ ଆମେ ସେମିତି ହବାକୁ ଦବାନି। ଆମେ ତାକୁ ଯାହା ବି ପ୍ରଶ୍ନ ପଚାରିବା, ସେ ଯାହା ବି ଉତ୍ତର ଦେବ, ସେସବୁ ଠିକ୍ ବୋଲି ଆମେ ତାକୁ ପ୍ରମାଣ କରି ଦେଖେଇଦେବା ଏବଂ ଏଥିରେ ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା। କିଛି ଅଘଟଣ ଘଟିବାକୁ ଯାଉନି ତ? ଯଦି କାଲି ସକାଳେ ଏସବୁ ଖବରକାଗଜରେ ବାହାରି ପଡ଼େ? ଡୋଣ୍ଟ ୱରି ସାର୍, ହ୍ୟାଭ୍ ଫେଥ୍ ଅନ୍ ମି। ନଟବର, ଆଜ୍ଞା ସାର୍। ସେ ଲୋକକୁ ଆସିବାକୁ କୁହ। ଆଜ୍ଞା। ଆସ ବ୍ରହ୍ମାନନ୍ଦ, ସବୁ ଭଲ ତ? ବସ। କିଏ କଥା ବସକୁ? ଆସ ବସ। You loafers. How dare you? କି ସାହସ ପିଲାର? Please sir, please. Sit down, you lovers. Please sit down. ଆଜି ତୁମେ ତୁମର ବୟସ୍କ ସମ୍ମାନୀୟ ଶିକ୍ଷକ ମାନଙ୍କୁ ଯେଉଁ ଉଚ୍ଚ କୋଟିର ବ୍ୟବହାର ପ୍ରଦର୍ଶନ କଲ, ତାହା ଆମ୍ଭଙ୍କୁ ମଧ୍ୟଯୁଗୀୟ ମାନବିକତା ବୋଲି ସ୍ମରଣ କରାଇଦେଲ। ଆଜିଠାରୁ ତୁମର ଏହି ଭଦ୍ରୋଚିତ ବ୍ୟବହାରକୁ ଆମ୍ଭେ ଆମ ସ୍କୁଲରେ ପ୍ରଚଳନ କରିବୁ। ଆଜିଠାରୁ ଆମ ସ୍କୁଲର ଶିକ୍ଷକ ଏବଂ ଛାତ୍ରମାନଙ୍କ ମଧ୍ୟରେ କୌଣସି ପ୍ରଭେଦ ରହିବ ନାହିଁ। ମୁଁ ଭାବୁଛି ଆପଣମାନେ ସମସ୍ତେ ମୋ ସହ ଏକମତ ହେବେ ଯେ ବ୍ରହ୍ମାନନ୍ଦଙ୍କ ବ୍ୟବହାର ଅତି ଉଚ୍ଚ କୋଟିର। ସେ ତାଙ୍କ ପରୀକ୍ଷାର ପ୍ରଥମ ସୋପାନ ବ୍ୟବହାରକୁ ଅତି ସଫଳତାର ସହ ଉଚ୍ଚ କୋଟିର ଉନ୍ନତ ବୋଲି ପ୍ରମାଣିତ କରିଛନ୍ତି। ବ୍ୟବହାର ଅତି ଉତ୍ତମ। କ'ଣ ସବୁ ବଗୁଛ? ବ୍ୟବହାର ଅତି ଉତ୍ତମ। ଠିକ୍ ଅଛି, ମୋର ଏପରି ଭଦ୍ର ବ୍ୟବହାର ଦ୍ୱାରା ଯେ ମୁଁ ପରୀକ୍ଷାରେ ପାସ୍ ହୋଇଗଲି ତା ନୁହଁ। ମୁଁ ଯଥାଶୀଘ୍ର ପରୀକ୍ଷାରେ ଫେଲ୍ ହୋଇ ମୋ ପଇସାଠୁ ଜଲ୍ଦି ନେଇକି ଯିବାକୁ ଚାହେଁ। ବୁଝିଲେ? ପଚାର ଏଥର କି ପ୍ରଶ୍ନ ପଚାରିବ? ପଚାର ମୋର ପ୍ରିୟ ଗଧ ସାର୍। ବର୍ତ୍ତମାନ ପରୀକ୍ଷା ଆରମ୍ଭ କରାଯାଉ। ସାର୍ ଏବେ ଆରମ୍ଭ କରନ୍ତୁ। ହିଷ୍ଟ୍ରି। ଆଜ୍ଞା ସାର୍। ବ୍ରହ୍ମାନନ୍ଦ ବସ। ନା, ମୁଁ ବସିବିନି। ଠିଆ ହୋଇକି ମୁଁ ଉତ୍ତର ଦେଇପାରିବି। ଉତ୍ତମ, ଅତି ଉତ୍ତମ ସାର୍। ବ୍ରହ୍ମାନନ୍ଦଙ୍କ କଥାରୁ 2ଟି ବିଷୟର ସୂଚନା ମିଳୁଛି ଯେ ଲିଖିତ ଉତ୍ତର ନ ଦେଇ ସେ ମୌଖିକ ଉତ୍ତର ଦେବାକୁ ଚାହାନ୍ତି। ଦ୍ୱିତୀୟରେ ସେ ଠିଆ ହୋଇ ଉତ୍ତର ଦେବାକୁ ଚାହାନ୍ତି, ଅର୍ଥାତ୍ ସେ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ। ସାର୍ ନୋଟ୍ କରନ୍ତୁ, ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ।
ଏଥର ପ୍ରଶ୍ନ ପଚାର। ଆମ୍ବିସନ୍ ବାଉଣ୍ଡଲେସ୍। ଇଚ୍ଛା ଶକ୍ତି ଅପରିସୀମ। ପ୍ରଶ୍ନ ହଁ ହଁ ଜଷ୍ଟ 1 ମିନିଟ୍। ଗୋଟେ ସହଜ ପ୍ରଶ୍ନ ପଚାରି ପାରୁନ ବଳି ମାଷ୍ଟ୍ରେ। ଉତ୍ତର ଦିଅ ପରୀକ୍ଷାର୍ଥୀ। ଗୋଟେ 30 ବର୍ଷର ଲମ୍ବା ଯୁଦ୍ଧ କେତେ ଲମ୍ବା ସମୟ ଧରି ଚାଲିଥିଲା? ମାନେ ମୁଁ କହିପାରିବି। ମୁଁ ଜାଣେ ତୁମକୁ ଉତ୍ତର ଜଣା ଅଛି। ବସୁ। କି ପରୀକ୍ଷାଟି ହଉଛି ମୁଁ ବୁଝିପାରୁନି। 30 ବର୍ଷର ଲମ୍ବା ଯୁଦ୍ଧ କେତେ ଲମ୍ବା ସମୟ ଧରି ଚାଲିଥିଲା? କୁହ। ଏଇଟା ପ୍ରଶ୍ନ। ହଁ କୁହ। 7 ମିଟର। ମୋ ଉତ୍ତର ହେଲା 7 ମିଟର। କୁହନ୍ତୁ ଏଟା ନିଶ୍ଚୟ ଭୁଲ ଉତ୍ତର। 7 ମିଟର। ହଁ 7 ମିଟର ଏକଦମ ଠିକ। ଅତି ଉତ୍ତମ। ଠିକ ଉତ୍ତର। କେମିତି? ୟେସ୍ ସାର୍, ପରୀକ୍ଷାର୍ଥୀଙ୍କ ଉତ୍ତରଟି କେବଳ ଉପର ଠାଉରିଆ ତଥ୍ୟ ଭିତ୍ତିକ ନୁହେଁ, ବରଂ ମୁଁ କହିବି ଏହା ଆଧୁନିକ ଗବେଷଣାତ୍ମକ ତଥା ଦର୍ଶନ ଆଧାରିତ, ଯାହାକୁ କୁହାଯାଏ ରିଲେଟିଭିଟି। ଆଇନଷ୍ଟାଇନ କହିଛନ୍ତି ଯେ ସମୟ ସ୍ଥାନ ଏବଂ ବସ୍ତୁ ଭଳି ବାସ୍ତବ। ଆମେ ବସ୍ତୁ ଓ ସ୍ଥାନକୁ ମାପିଲା ଭଳି ସମୟ ମଧ୍ୟ ମପା ଯାଇପାରେ, ଯେମିତିକି ମିଟର। ଅର୍ଥାତ୍ ବର୍ଷକୁ 1 ମିଟର କରି 7 ବର୍ଷକୁ 7 ମିଟର। ଅର୍ଥାତ୍ 30 ବର୍ଷର ଯୁଦ୍ଧ ପ୍ରକୃତ ପକ୍ଷରେ କେବଳ 7 ମିଟର। କାରଣ ଯୁଦ୍ଧ କେବଳ ଦିବାର ସମୟରେ ହୋଇଥାଏ। ରାଇଟ୍। ଅର୍ଥାତ୍ ଦିନକୁ 12 ଘଣ୍ଟା ହିସାବରେ 30 ବର୍ଷର ଅବଧି ବାସ୍ତବରେ 15 ବର୍ଷ। ଏହା ବ୍ୟତୀତ ଯୁଦ୍ଧରେ ନିୟୋଜିତ ସୈନ୍ୟମାନଙ୍କର ଅନ୍ୟାନ୍ୟ ନିତ୍ୟକର୍ମ ଖାଇବା ପିଇବାର ସମୟ 8 ବର୍ଷକୁ ବାଦ ଦେଲେ ତାହା 7 ବର୍ଷ ଖସି ଆସେ। ଅର୍ଥାତ୍ 7 ବର୍ଷର ଯୁଦ୍ଧ ସମାନ 7 ମିଟର। କିନ୍ତୁ ମୁଁ ଏ ଉତ୍ତରରେ ଏକମତ ନୁହଁ। ବର୍ତ୍ତମାନ ଇତିହାସ ପରୀକ୍ଷା ଶେଷ ହେଲା, ଏବେ ବିଜ୍ଞାନ ପରୀକ୍ଷା ଆରମ୍ଭ ହଉ। ଦେଖିବି ଏଥର ମତେ କେମିତି ବୋକା ବନଉଛ। ଓ ତୁମେ ସେ ବିଜ୍ଞାନ ମାଷ୍ଟର ନା? ଜାଣିଛ ନା ତମ ପଛପଟରେ ଆମେ ତୁମକୁ କଣ ଡାକୁ? କଣ କହିଲ? ସିମ୍ପାଞ୍ଜି। କାହିଁ କହିଲ? କାରଣ ତମେ ତୁମର ବୁଢା ଆଙ୍ଗୁଠିକୁ ଥରେ ଦାନ୍ତରେ ଖେଞ୍ଚିଥାଅ, ଯେମିତି ଏବେ ଖେଞ୍ଚୁଛ। ଆଚ୍ଛା ମନେ ଅଛି ନା ତମେ ଥରେ ସ୍କୁଲରେ ଛନ୍ଦି ହୋଇ ପଡିଥିଲ? ଜାଣିଛ ସେ ଦଉଟାକୁ କିଏ ବାନ୍ଧିଥିଲା? ମୁଁ। ଏତେ ଗରମ ହୋ ନା ମୋଟୁ। ତା ଏକ୍ସଚେଞ୍ଜରେ ଗୋଟେ କଷ୍ଟିଆ ପ୍ରଶ୍ନ ପଚାର। So kind of you, ଏବେ କୁହ ମିଷ୍ଟର ଖଟେଇ, ରେଲୱେ ଷ୍ଟେସନରେ ଲାଗିଥିବା ଘଣ୍ଟାଟିକୁ ତୁମେ ଦୂରରୁ ଥାଇ ଦେଖିଲେ ତାର ପ୍ରକୃତ ଆକାର ଠାରୁ ଛୋଟ ଦିଶିବା ବାସ୍ତବ ନା ତୁମର ଦୃଷ୍ଟିଭ୍ରମ? କି ଫାଲତୁ କଥା। ସେ କଥା ମୁଁ କେମିତି କହିବି? ବରଂ ରେଲୱେ ଷ୍ଟେସନର ଯେତେ ଦୂରକୁ ମୁଁ ଯାଏ ସେ ଘଣ୍ଟାଟି ମୋତେ ଅଧିକ ବଡ଼ ଦେଖାଯାଏ ଏବଂ ତା ପାଖକୁ ଆସିଲେ ସେ ଘଣ୍ଟାଟି ମୋତେ ଛୋଟ ଦିଶେ। ଗୋଟିଏ ଶବ୍ଦରେ କୁହ। ଗୋଟିଏ ଶବ୍ଦରେ ତମେ ଗୋଟେ ଗଧ। ଏଇଟା ମୋ ଉତ୍ତର, ଗଧ। ଯଦିଓ ଉତ୍ତରଟି କଠିନ ବଟ୍ ବ୍ରିଲିଆଣ୍ଟ ଆନ୍ସର। ମୁଁ ଆପଣମାନଙ୍କୁ ସରଳ ଭାଷାରେ ବୁଝାଉଛି। ଆମେ ଯେତେବେଳେ ଗୋଟିଏ ଗଧ ବିଷୟରେ ଭାବୁ ସେତେବେଳେ ଆମ ସାମ୍ନାକୁ ଆସେ ଗୋଟେ ଦୁଃଖିଆ ଚେହେରା। ଅତେ ଆଇ ହାଭ୍ ଗଟ୍ ଇଟ୍। ପାଇଛି। କଣ ପାଇଲ? ଚନ୍ଦା ମୁଣ୍ଡରେ ବାଳ। ଆଚ୍ଛା କୁହନ୍ତୁ ତ, ଗଧର ଚେହେରା ସଦାବେଳେ ଆମକୁ ଦୁଃଖିଆ ଦିଶେ କାହିଁକି? ପ୍ରକୃତରେ ସିଏ କ'ଣ ଆଜୀବନ ଦୁଃଖୀ? ନା, ସେଇଟା କେବଳ ଆମ ଦୃଷ୍ଟିର ଭ୍ରମ। ଏବଂ ଆଦିମ କାଳରୁ ପ୍ରତ୍ୟେକ ଗଧ ନିକଟରେ ଏହି ଭ୍ରମ ସୃଷ୍ଟିକାରୀ ଶକ୍ତି ରହିଅଛି। ତଥାପି ଆମେ ଭ୍ରମିତ ହେଉ କାହିଁକି? କାରଣ ଭ୍ରମ ହେଉଛି ମଣିଷର ଇନ୍ଦ୍ରିୟଗତ। ତେଣୁ ଘଣ୍ଟାଟିର ଆକାର ଛୋଟ କିମ୍ବା ବଡ଼ ଦିଶିବା ଦୃଷ୍ଟିଭ୍ରମ ବ୍ୟତୀତ ଅନ୍ୟ କିଛି ନୁହେଁ। ତେଣୁ ପରୀକ୍ଷାର୍ଥୀ
ଏକ ଚମତ୍କାର ଉତ୍ତର ଦେବା ସହିତ ଏଭଳି ପଶୁ ପ୍ରତି ଆମର ଦୃଷ୍ଟି ଆକର୍ଷିତ କରିଛନ୍ତି ଯାହାର ଚେହେରା ସମ୍ପୂର୍ଣ୍ଣ ଭ୍ରମ ସୃଷ୍ଟି କରୁଥାଏ। Congratulations. क्या आंसर है? Physics is ଆନନ୍ଦ ବିଜ୍ଞାନରେ ପାସ୍। ନା ମୁଁ ଆଇ ପ୍ରୋଟେଷ୍ଟ, ମୁଁ ମାନିବିନି। ବର୍ତ୍ତମାନ ଜୋଗ୍ରାଫି ପରୀକ୍ଷା ଆରମ୍ଭ ହଉ। ଆଚ୍ଛା ବ୍ରହ୍ମାନନ୍ଦ ଆସ। ବୁଢା ବେଚା, ମୋର ମନେ ଅଛି ନା 15 ବର୍ଷ ପୂର୍ବେ ତମ ପଛପଟରେ ପିନ୍ ପଡେଇକି କେତେଥର କଣା ପଡୁଛି ମନେ ଅଛି କି ନା ବୁଝିଗଲ? ଆଚ୍ଛା କହିଲ ଭାରତ ବର୍ଷର ପୂର୍ବରେ ଅବସ୍ଥିତ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଆଚ୍ଛା ଏବେ କହିଲ ଆମ ରାଜ୍ୟ ଓଡ଼ିଶାର ରାଜଧାନୀର ନାମ କ'ଣ? ଆରେ ଓଲୁ, ଏ କି ଭଳିଆ ପ୍ରଶ୍ନ ପଚାରୁଛୁ? ଗଞ୍ଜେଇ ଖାଇଛୁ ନା କ'ଣ? ଉତ୍ତର ପ୍ରଦେଶ ପ୍ରଶ୍ନରେ ଅଛି ସେଟା ଗଞ୍ଜୋଡ଼ କୋଉଠିକାର? ଠିକ୍, ତାହେଲେ ଉତ୍ତରଟା କ'ଣ କୁହ? ଉତ୍ତର ହଁ। ଉତ୍ତର ହେଲା ଗଞ୍ଜୋଡ଼। କେତେଟା ନାଁ ହେଲା ଗଞ୍ଜୋଡ଼। ଠିକ୍ ଠିକ୍ ଉତ୍ତର ଦେଇଛ। ଠିକ ଉତ୍ତର। ହଁ। ଆଚ୍ଛା ମତେ କହିଲେ ଏ ଉତ୍ତରଟା କୋଉ ହିସାବ ଠିକ କହିଲେ ମତେ କୁହ। ବାহ କି ସୁନ୍ଦର ଉତ୍ତର। ପରୀକ୍ଷାର୍ଥୀ ସିଧାସଳଖ ଉତ୍ତର ନ ଦେଇ ଏମିତି ଭାବରେ ଉତ୍ତରଟିକୁ ଉପସ୍ଥାପନ କରିଛନ୍ତି ଯେ ଯାହା ସାଧାରଣ ଭୂଗୋଳ ଜ୍ଞାନ ସହିତ ସୃଜନ ଦକ୍ଷତାର ମଧ୍ୟ ପରିଚୟ ଦେଇଛି। ବାହ କି ସୁନ୍ଦର। ସୃଜନ ଦକ୍ଷତା ୟେସ୍। କେମିତି? ପରୀକ୍ଷାର୍ଥୀ ଉତ୍ତରଟିକୁ ସିଧାସଳଖ ନ କହି ଅନ୍ୟ ପ୍ରକାର କହିଲେ ଯେ ଗଞ୍ଜୋଡ଼। ଭଗବାନ ଶିବଙ୍କର ଅନେକ ନାମ ମଧ୍ୟରୁ ଗୋଟିଏ ନାମ ହେଲା ଗଞ୍ଜୋଡ଼। ଆମେ ସମସ୍ତେ ଜାଣୁ ଭୋଳାନାଥ ଗଞ୍ଜିକା ସେବନ କରନ୍ତି ଏବଂ ଗଞ୍ଜିକା ସେବନକାରୀଙ୍କୁ କେହି କେହି ଗଞ୍ଜୋଡ଼ ବୋଲି ମଧ୍ୟ କହନ୍ତି। ତେଣୁ ଗଞ୍ଜୋଡ଼ ସମାନ ଭୁବନେଶ୍ୱର। କି ଉତ୍ତର ଦେଲ? ଅତି ଉତ୍ତମ। ବ୍ରହ୍ମାନନ୍ଦ ଦେଇଥିବା ଏପର୍ଯ୍ୟନ୍ତ ସମସ୍ତ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛି। ମ୍ୟାଥମେଟିକ୍ସ ସାର୍, ଏବେ ମ୍ୟାଥମେଟିକ୍ସ ସାର୍ ମତେ ଏବେ ଅଧିକ ସାବଧାନ ହେବାକୁ ପଡ଼ିବ। ଆସ ଆସ ରସିକ ନାଗର, ଶୁଣ ମ୍ୟାଥ ମାଷ୍ଟ୍ରେ, ମୋ ଗଣିତ ଜ୍ଞାନ ବିଷୟରେ ତୁମକୁ ଆଗରୁ କହିଦେଉଛି। 2ରେ 2 ମିଶିଲେ 5 ହେବ। ଆଉ ତୁମେ ଯଦି ପଚାର 7ଟି ପଣସରେ 4ଟି ନାଶପାତି ମିଶିଲେ କେତେ ହେବ, ତେବେ ମୁଁ କହିବି 15ଟି ଆମ୍ବ। ହେଲା, ପଚାର। ହେବେ କ'ଣ ପଚାରିବ ପଚାର। ବୁଝିଲ ବାବୁ, ଏଇଟା ସାହିତ୍ୟ ନୁହଁ, ଗଣିତ, ମ୍ୟାଥମେଟିକ୍ସ। ଏକୁ ଏତେ ହାଲକା ଭାବରେ ନିଅନି, ବି ସିରିୟସ୍, ଓକେ? ମୁଁ ତୁମକୁ 2ଟି ପ୍ରଶ୍ନ ପଚାରିବି, ଗୋଟିଏ ସହଜ, ଗୋଟିଏ କଠିନ। ପ୍ରଥମେ ସହଜ ପ୍ରଶ୍ନ। ଯଦି ଆଲୋକର ଗତିକୁ x ଏବଂ ପବନର ବେଗକୁ y ବୋଲି ଧରାଯାଏ, ତେବେ ଏହି ପରିପ୍ରେକ୍ଷୀରେ 109 ପକ୍ଷ ବିଶିଷ୍ଟ ପଲିହେଡ୍ରନ ଯାହାର ପ୍ରତ୍ୟେକଟି ତଳ ଭାଗ ସଂଯୋଗ କ୍ରମେ 2 ବର୍ଷ 11 ମାସ ଧରି ପ୍ରେମ ଜନିତ କାରଣ ପାଇଁ ନିଜ ପତ୍ନୀ ଦ୍ୱାରା ପ୍ରତାରିତ ହେଉଥିବା ଜଣେ ମ୍ୟାଥ ଟିଚରର ପ୍ୟାଣ୍ଟ ପକେଟର ପଛ କି ପ୍ରଶ୍ନ ପଚାରୁଛନ୍ତି? ଆପଣ ଚୁପ୍ ରହିଲେ, ଚୁପ୍ ରୁହନ୍ତୁ। ହଁ ସାର୍, ଆପଣ ସାର୍ ଟିକେ ଆଉ ଥରେ ଟିକେ କୋଶ୍ଚିନ୍ କଲେ କ'ଣ? ନା ତୁମ ଧ୍ୟାନ କୋଉଠି ଥିଲା? ମୋର ଉତ୍ତର ଦରକାର। ଉତ୍ତର କହୁଛି, ଉତ୍ତର ହଉଛି 2629 ଲିଟର। ମୋ ହିସାବ କିତାବ, ନୋ ଫଙ୍କସନ୍। ଠିକ ଉତ୍ତର କୁହନ୍ତୁ। ନା, ଭୁଲ ଉତ୍ତର। ଠିକ ଉତ୍ତର ହେଲା 2628 ଲିଟର, 29 ଲିଟର ନୁହେଁ। ବାସ୍ ସେଇ କଥା, ମୁଁ ସେଇ କଥା ଆରମ୍ଭରୁ କହୁଛି। ହେଲେ ତୁମେ ହାରାଇ ଗୁଡ଼ାକ ମୋ କଥା କେହି ଶୁଣୁନ। ସାର୍, ମୁଁ ଏ ପରୀକ୍ଷାର୍ଥୀকে ପାସ୍ କରିପାରିବିନି ସାର୍। ଆଇ ଏମ୍ ସରି ସାର୍। ଯଦିଓ ତାଙ୍କର ଆନ୍ସର 5%ରୁ କମ୍, ତଥାପି ମୁଁ ତାଙ୍କୁ ପାସ୍ କରିପାରିବିନି। ବିକଜ ଦିସ୍ ଇଜ୍ ମ୍ୟାଥମେଟିକ୍ସ। ପରୀକ୍ଷାର୍ଥୀଙ୍କ ଦାବି ଯଥାର୍ଥ। ସେ ସ୍କୁଲକୁ ଦେଇଥିବା ସମସ୍ତ ଫିସ୍ ଫେରି ପାଇବା ପାଇଁ ହକଦାର। ଦିଅ ମୋ ପଇସା ଫେରାଅ। ସାର୍ ଆପଣ କ'ଣ ଏଇଆ ଚାହୁଁଛନ୍ତି? ଆବସଲ୍ୟୁଟଲି। ଆମ ସ୍କୁଲର ସମ୍ମାନ ଉପରେ କୌଣସି ଆଞ୍ଚ ଆସିବା ଉଚିତ ନୁହେଁ।
आपण माने ए विषय भल भाव चिंता करूँ। हाँ ब्रह्मानंद ଆଜ୍ଞା बस बस। अरे बाबा ଆଜ୍ଞା तमे स्कूल केते टका पाइबो? ସାର୍ କହୁଛି बसिक हिसाब करी कुह। ଆଜ୍ଞା ସାର୍ ମୁଁ ଏ ସ୍କୁଲରେ 6 ବର୍ଷ ପଢ଼ିଛି ବୁଝିଲେ। ପ୍ରଥମ 3 ବର୍ଷ କ୍ୱାର୍ଟରଲି 9,000 ଟଙ୍କା ହିସାବରେ ସାର୍ ହେଉଛି 1,08,000 ଟଙ୍କା। ଆଉ ତାପରେ 3 ବର୍ଷ ସେମି ଆନୁଆଲି 24,000 ଟଙ୍କା ହିସାବରେ ହେଉଛି 1,44,000। ଆଉ ସାର୍ ପରୀକ୍ଷା ଫିସ୍ ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଡକୁମେଣ୍ଟସ୍ ବାବଦକୁ 50,000 ଟଙ୍କା। ସାର୍ ମୋଟ ହେଲା 3,12,000 ଟଙ୍କା। ठीक हिसाब करी कहिच। ସାର୍ ଏକଦମ ଠିକ୍। ସାର୍ ଆପଣ ଚେକ୍ କରୁନାହାନ୍ତି। वाह एकदम ठीक। कांग्रेचुलेशन ब्रह्मानंद कि एक्सीलेंट कैलकुलेशन करछ तुमे पूरा ठीक कहिछ। कांग्रेट्स बाबा एटा थिला मोर कठिन प्रश्न। एटा थिला मोर कठिन प्रश्न जहार तुमे एकदम ठीक उत्तर देइछ। କ'ଣ ହେଲା? ଶଳା ସମସ୍ତେ ମିଶିକି ମୋତେ ଏମିତି ଫସେଇ ଦେଲ ହାଁ? ମୁଁ ବର୍ତ୍ତମାନ ପରୀକ୍ଷାର୍ଥୀଙ୍କର ପରୀକ୍ଷା ଫଳ ଘୋଷଣା କରୁଛି। ପରୀକ୍ଷାର୍ଥୀ ଶ୍ରୀ ବ୍ରହ୍ମାନନ୍ଦ ଖଟେଇ ସବୁ ବିଷୟରେ ସଫଳତାର ସହ ଉତ୍ତୀର୍ଣ୍ଣ ହେଇଛନ୍ତି। ତେଣୁ ତାଙ୍କୁ ଆମ ସ୍କୁଲ ଆଉ ଟିଚର୍ସ ମାନଙ୍କ ତରଫରୁ ଅଭିନନ୍ଦନ ଜଣାଉଛି। ଆଉ ତାଙ୍କୁ ଉନ୍ନତ ମାନର ଶିକ୍ଷା ଦିଆଯାଇଥିବାରୁ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ଗର୍ବ ମଧ୍ୟ ଅନୁଭବ କରୁଛି। ମିଷ୍ଟର ଖଟେଇ ତମକୁ ଆମେ ଧକ୍କା ମାରି ବାହାର କରିଦେବା ପୂର୍ବରୁ ତମେ ଚୁପଚାପ ଚାଲିବା କହୁଛି। ଆରେ ଯାଅ ଯାଅ କହୁଛି। ହଇରେ ତୁ କ'ଣ କହୁଥିଲୁ? ଆମେ ସବୁ ଗଧ ହାଁ? କ'ଣ କହିଲେ? କ'ଣ କହୁଥିଲୁ? ମୁଁ ସିମ୍ପାଜି। ଆରେ ଆଉ ମୁଁ ରସିକ ନାଗର। କ'ଣ କହୁଥିଲୁ? ମୁଁ ପେଚା। ମୁଁ ତ ପେଚା ଭଳିଆ ଦେଖାଉଛି। ମୁଁ ପେଚା କହୁଥିଲୁ? ପେଚା। ସିମ୍ପାଜି। ମୁଁ ପେଚା। ବେ ତୋର ଟିକେ ଗୁରୁ ନାହିଁ। ସାଇଲେଣ୍ଟ ଏ ନଟ କର। ଆଜ୍ଞା ସାର୍ ଲଜ୍ଜା ଲଜ୍ଜା। ଥ୍ୟାଙ୍କ ୟୁ ଜେଣ୍ଟଲମ୍ୟାନ୍। ଆପଣ ମଧ୍ୟ ମୋତେ ସହଯୋଗ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ପୁଣି ଥରେ ପ୍ରମାଣ କରି ଦେଖେଇ ଦେଲେ ଯେ ଏ ସ୍କୁଲରେ କେହି କେବେ ଫେଲ୍ ହେବେ ନାହିଁ।